ଯୁକ୍ତ ଦୁଇରେ ବେଶ୍ ସଫଳତା ପାଇଥିଲେ। ଇଚ୍ଛା ଥିଲା ଯୁକ୍ତ ତିନିରେ ନାମ ଲେଖାଇ ନିଜ ସ୍ୱପ୍ନର ଆଉ ଏକ ପାହାଚ ଅତିକ୍ରମ କରିବେ। ହେଲେ ଗୋଟିଏ ରାତି ତାଙ୍କର ସବୁ ସ୍ୱପ୍ନକୁ ଭାଙ୍ଗିଥିଲା। ଘରେ ବୁଲିଗଲା କଳାକନା, ଉଜୁଡ଼ି ଗଲା ସବୁ ସ୍ୱପ୍ନ। ଏବେ ଆଡମିସନ ପାଇଁ ପାଖରେ ଟଙ୍କାଟିଏ ନାହିଁ। କେମିତି ପଢ଼ିବେ, କେମିତି ନିଜ ସ୍ୱପ୍ନକୁ ପୂରା କରିବେ, ସେ ନେଇ ଚିନ୍ତାରେ ଭାଗ୍ୟଲକ୍ଷ୍ମୀ। ମୋର ପାଠ ପଢ଼ିବାରେ ବହୁତ ଇଚ୍ଛା ଥିଲା। ଆମର ଚୋରି ହେଇଯାଇଥିଲା 23 ତାରିଖ ଦିନ, ମୋର ସାର୍ଟିଫିକେଟ୍ ଗରିକ ସବୁ ଚୋରି ହେଇଯାଇଛି, ପଇସା ବି ନାହିଁ, ସବୁ ଚୋରି କରି ନେଇଯାଇଛନ୍ତି। ମୁଁ ପ୍ରିନ୍ସିପାଲ ବି ଆମକୁ ସାହାଯ୍ୟ କରୁନାହାନ୍ତି ଆଡମିସନ କରିବି ବୋଲିକି, ପଇସା କେଉଁଠୁ ଆଣିବି ମୁଁ ଆଡମିସନ କରିବି, ସେଥିପାଇଁ କଲେକ୍ଟର ଅଫିସ୍କୁ ଆସିଛି ସୁବିଧା ମାଗିବା ପାଇଁ। ବାପା ବି ଏବେ ନିଜ ଝିଅକୁ ପାଠ ପଢ଼ାଇବାକୁ ଅକ୍ଷମ, ଝିଅକୁ ନେଇ ଚିନ୍ତାରେ ପୁରା ପରିବାର। ପରିସ୍ଥିତି କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ଠିଆ କରାଇବ ତାହା କେହି କହିପାରିବେନି, କିଛି ମୁହୂର୍ତ୍ତରେ ହିଁ ସବୁକିଛି ବଦଳିଯାଏ। ତାପରେ 2ଟା ଘଣ୍ଟା ଥିଲେ, 2:30 ରାତିରେ ଆମେ ଶୋଇପଡ଼ୁଛୁ ବ୍ୟସ୍ତ ହେଇକି। ତାପରେ ସକାଳୁ ଉଠିଲା ବେଳକୁ ବାହାର କବାଟ ଦିଆ ହେଇଯାଇଛି ଆମକୁ ଝଞ୍ଜିର, ଆମେ କିଛି ଜାଣିନୁ, ଚୋରି କରିକି ନେଇକି ଆମ କବାଟ ଭିତରେ ଦେଇଛନ୍ତି, କାଳେ ଉଠିବୁ, ଆମ ବଲ୍ ଫଲ୍ ଭାଙ୍ଗି ଭୁଙ୍ଗି ଫୋପାଡ଼ି ବାକ୍ସ ନେଇ ଫୋପାଡ଼ି। ଝିଅ ବାହାଘର ପାଇଁ ଭଲ ମନ୍ଦ ଜିନିଷ ରଖିଥିଲି, ଶାଙ୍ଖି, ମୁଦି, କାନଫୁଲ ଆଉ ମଙ୍ଗଳସୂତ୍ର ସବୁ ନେଇ ପଳେଇ ଯାଇଛନ୍ତି ଆମ ମୁଣ୍ଡ ଖରା, ବାକ୍ସ ଟେକିକି ନେଇ ଫୋପାଡ଼ି ଦେଇଛନ୍ତି, ଲୁଗାପଟା ସବୁ। ଝିଅର ଆଡମିସନ ପାଇଁ କିଛି ପଇସା ରଖିଥିଲି ତାକୁ ବି ନେଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରା ବିଶ୍ ବ୍ଲକ ଅଧୀନ ବାଲିଆ ବିଭୂତି ପଡ଼ାର ନୀଳକଣ୍ଠପୁରର ଦୀପ୍ତିକାନ୍ତ ପାଢ଼ୀଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ପାଢ଼ୀ। ତାଙ୍କ ବାପା ଜଣେ ଗରିବ ବ୍ରାହ୍ମଣ, ଗାଁ ଗଣ୍ଡାରେ ପୂଜାପାଠ କରି ପରିବାରରେ ଯେତିକି ରୋଜଗାର କରନ୍ତି ସେତିକିରେ ପରିବାର ଚଳେ। ଏ ଭିତରେ ତାଙ୍କ ଝିଅ ଯୁକ୍ତ ଦୁଇରେ ଭଲ ମାର୍କ ରଖି ସଫଳତା ହାସଲ କରିବା ତାଙ୍କୁ ବେଶ୍ ଖୁସି କରିଥିଲା। ଝିଅ ବି ବାପାଙ୍କୁ ସ୍ୱପ୍ନ ପୂରା କରିବା ପାଇଁ ଯୁକ୍ତ ତିନିରେ ନାମ ଲେଖାଇବାକୁ ମନସ୍ଥ କରିଥିଲା ଏବଂ ଏଥିପାଇଁ ଡେରାବିଶ୍ କଲେଜରେ ଫର୍ମ ପକାଇଥିଲା ଏବଂ କଲେଜରୁ ମଧ୍ୟ ଆଡମିସନ ପାଇଁ ଇଣ୍ଟିମେସନ ଲେଟର ଆସିଥିଲା। ହେଲେ ଗୋଟିଏ ରାତି ତାଙ୍କର ସବୁକିଛି ଛଡ଼େଇ ନେଲା। ଗୋଟିଏ ରାତିରେ ସେମାନେ ଶୋଇଥିବା ସମୟରେ ତାଙ୍କ ଘରେ ଦୁର୍ବୃତ୍ତମାନେ ପଶି ତାଙ୍କର ଅଳଙ୍କାର, ଟଙ୍କା, ବାସନକୁସନ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରଠୁ ଆରମ୍ଭ କରି ସର୍ବସ୍ୱ ଲୁଟି ନେଇଯାଇଥିଲେ। ଚୋରି ହେଲା ମୁଁ ଜାଣିନି, ଆମେ ଶୋଇଥିଲୁ ରାତିରେ 2ଟା ରାତିରେ ଖଣ୍ଡେ ବେଳେ ଉଠିଥିଲୁ, ଭାଇର ଦେହ ବହୁତ ଖରାପ ବି ହେଇଥିଲା, ତାକୁ ଆଉଁସ ଆଉଁସି କରିକି ମୋତେ ନିଦ ହୋଇଯାଇଛି। ଉଠିଲାକୁ 5ଟା ରାତିକି ଘର କୋଲ ଭଙ୍ଗା ହେଇଯାଇଛି, ଲାଇନ୍ ଭଙ୍ଗା ହେଇକି ପଡ଼ିଛି, ଦେଖିଲାକୁ ଲୁଗାପଟା ବି ଉଠେଇ ନେଇଯାଇଥିଲେ, ରାସ୍ତାଘାଟରେ ପକେଇଥିଲେ ବି, ସାର୍ଟିଫିକେଟ୍ ନାହିଁ, ସେ ବ୍ୟାଗ୍ରେ ପୁରେଇଥିଲି, ବ୍ୟାଗ୍ରେ ବି ନେଇଯାଇଛନ୍ତି, ବ୍ୟାଗ୍ରେ ଆଡମିଟ୍ କାର୍ଡ଼, ଡ୍ରେସ୍, ତାକୁ ପୁରେଇଥିଲି ବି ତାକୁ ନେଇଯାଇଛନ୍ତି। ମୁଁ ଚାହୁଁଛି ସରକାର ଯଦି ସାହାଯ୍ୟ କଲେ ତାଙ୍କ ଭଲ ହେବ, ପଢ଼ିପାରିବି, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବି। ଘରର ସମସ୍ତ ଜିନିଷ ଚୋରି ହୋଇଯିବା ପରେ କଲେଜରେ ପାଠ ପଢ଼ିବାକୁ ତାଙ୍କ ପାଖରେ କିଛି ଅର୍ଥ ନାହିଁ। ଏନେଇ କଲେଜର ପ୍ରିନ୍ସିପାଲ ମଧ୍ୟ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିନଥିବା ସେ କହିଛନ୍ତି। ସେଥିପାଇଁ ଭାଗ୍ୟଲକ୍ଷ୍ମୀ ଓ ତାଙ୍କ ବାପା ମା ଜିଲ୍ଲାପାଳଙ୍କୁ ନିବେଦନ କରିବା ପାଇଁ ଆସିଛନ୍ତି। ପରିବାର ବାବୁ ଆମର ଏଇ ଖଟିଲେ ଖାଆନ୍ତି, ଏଇ ଠାକୁର ପୂଜା ଟିକେ କିଛି ରୋଜଗାର ନାହିଁ, କେମିତି କ'ଣ ଏଣା ଚଳିବୁ, କେମିତି ଆମକୁ ଭଗବାନ ଯଦି ସାହାଯ୍ୟ ଦିଅନ୍ତେ ଟିକେ ସରକାର ତରଫରୁ, ସେ ଟିକେ ପାଠ ପଢ଼ିବା ତାର ଇଚ୍ଛା ଅଛି, ପଇସା ପତ୍ର ନାହିଁ, ଟିକେ ପଢ଼େଇ ପାରୁନୁ ଆଉ। ଆମେ ଆଜି କଲେକ୍ଟର ଅଫିସ୍କୁ ଆଇଛୁ, ଟିକେ ଅନୁରୋଧ କରିବା, ଖାଇନୁ ପିଇନୁ ବସିଛୁ, ଆପଣମାନେ ଅନୁରୋଧ କରିବେ ଟିକେ ଆଉ। ଯଦି ଏନେଇ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ ତେବେ ସେ ପୁଣି ପାଠ ପଢ଼ିବାକୁ ସକ୍ଷମ ହେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।